ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଘର କଥା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ବ୍ରଣ, ଚୁଟି, ଆଖିବିନ୍ଧା ଓ ପେଟ ବ୍ୟଥା ପାଇଁ ଚିନ୍ତିତ କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏହିପରି 10ଟି ସମସ୍ୟାର ସମାଧାନ ପାଇଁ। ରାତିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପରେ ପାଣି ଛିଟା ମାରି ଧୁଅନ୍ତୁ। ଦେଖିବେ, ବ୍ରଣ ବାହାରିବ ନାହିଁ। ମୁଣ୍ଡ ଧୋଇବା ପାଣିରେ ଟିକିଏ ଲୁଣ ପକାଇ ଧୋଇଲେ ମୁଣ୍ଡରୁ ଚୁଟି ଉପୁଡ଼ିବ ନାହିଁ ଏବଂ ପାଚିବ ନାହିଁ। ପ୍ରତ୍ୟେକ ଦିନ ଗାଧେଇବା ପୂର୍ବରୁ ପ୍ରଥମେ ବୁଢ଼ା ଆଙ୍ଗୁଠିର ନଖରେ ତେଲ ଲଗାଇଲେ ଚକ୍ଷୁ ପୀଡ଼ା ହୁଏ ନାହିଁ। ଖାଇବାର 1ରୁ 2 ଘଣ୍ଟା ପରେ ପାଣି ପିଇଲେ ପରିପାକ ଠିକ୍ ଭାବରେ ହୁଏ। କମଳା, ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ହଳଦୀ ତ୍ୱଚାରେ ଲଗାଇଲେ ତ୍ୱଚା ଉଜ୍ଜଳ ଦିଶେ। କଞ୍ଚା ବେଲକୁ ନିଆଁରେ ପୋଡ଼ି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ଖାଇଲେ ନାଳ ଝାଡ଼ା ଶୀଘ୍ର ବନ୍ଦ ହୋଇଯାଏ। ଖାଇବା ଠାରୁ କମ୍ ଖାଆନ୍ତୁ, ଭୋକ ବେଳେ ଖାଆନ୍ତୁ। ଦେଖିବେ, ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିବ। ଖାଇବା ପୂର୍ବରୁ ଏବଂ ଖାଇସାରିବା ପରେ ପରିସ୍ରା କଲେ ଗଦର ରୋଗ ହୁଏ ନାହିଁ। ସକାଳୁ ଉଠି ପ୍ରତ୍ୟେକ ଦିନ ମୁହଁ ଧୋଇବା ସମୟରେ ଆଖି ପତାରେ 15ରୁ 20 ଥର ପାଣି ଛାଟିଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ଶରୀରକୁ ସନ୍ତୁଳିତ ରଖିବାକୁ ହେଲେ ନିୟମିତ ବ୍ୟାୟାମ ଓ ଖେଳକୁଦ କରନ୍ତୁ, ଶରୀର ଠିକ୍ ରହିବ। Thank you. Like, comment, share କରିବାକୁ ଭୁଲନ୍ତୁ ନାହିଁ।